ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଅଳେଶ୍ୱର ଗ୍ରାମ, ଯେଉଁଠିକି ଆମେ ସେଠି ଦେଖିବାକୁ ପାଇବା ଅଳେଶ୍ୱର ସି ବିଚ୍ ଏବଂ ଅଳେଶ୍ୱରର ପାର୍କ ଅଛି। ତ ମୁଁ ଛିଡ଼ା ହେଇଛି ବର୍ତ୍ତମାନ ଜଗନ୍ନାଥପୁର, ଯେଉଁଟାକି ଆମର ନ୍ୟାସନାଲ୍ ହାଇୱେ ରୋଡ଼ ଜଙ୍କସନ୍। ଆଉ ବର୍ତ୍ତମାନ ଆମେ ଆସିଛୁ ବ୍ରହ୍ମପୁର ବସ୍ ଷ୍ଟପ୍ରୁ, ଆମେ ମାତ୍ର 7 କିଲୋମିଟର ଦୂର ଅଛୁ। ଏଇଠୁ ଆମର ଅଳେଶ୍ୱର ହେଉଛି ମାତ୍ର 55 କିଲୋମିଟର, ତ ଲଗଭଗ 60 କିଲୋମିଟର ଭିତରେ। ତେଣୁକରି ଆପଣମାନେ ଏଇ ରାସ୍ତାକୁ ଆପଣ ନ୍ୟାସନାଲ୍ ହାଇୱେ ରୋଡ଼ରେ ଆମେ ଯିବା ଟୁୱାର୍ଡ଼ସ ଛତ୍ରପୁର, ଗଞ୍ଜାମ, କୁମା ଏବଂ ପ୍ରୟାଗରୁ ଆପଣଙ୍କର ବୁଲିକିରି ସେଇଠୁ ଆମେ ରାସ୍ତା ଯିବା ଅଳେଶ୍ୱର ସି ବିଚ୍, ଅଳେଶ୍ୱର ମନ୍ଦିର ଏବଂ ଅଳେଶ୍ୱର। ଇଏ ହେଉଛି ପାର୍ଲର ଜଙ୍କସନ୍ରୁ ଆସି ଆମର ଠିକ୍ ଏ ରାସ୍ତାରେ ଆସିଲେ ଯେଉଁ ରାସ୍ତାରେ କି ଆପଣଙ୍କର ପଡ଼ିବ ଅଳେଶ୍ୱର ମନ୍ଦିର। ଏହି ଅଳେଶ୍ୱର ମନ୍ଦିରକୁ ବର୍ତ୍ତମାନ ଆମେ ଏବେ ଭ୍ରମଣ କରିବା। ଆମେ ଛତ୍ରପୁର, ଗଞ୍ଜା, ହୁମା ଦେଇ ଆମେ ଅଳେଶ୍ୱର ପାର୍ଲର ଜଙ୍କସନ୍ରୁ ଏହି ରାସ୍ତାକୁ ଆସିଥିଲୁ। ଏହି ରାସ୍ତାକୁ ସିଧା ରାସ୍ତାକୁ ଗଲେ ଆପଣ ଯିବେ ପୁରୀ, ଯିବେ ସାତପଡ଼ାକୁ ଯିବେ। ତ ଦେନ୍ ଏଇଠୁ ଆମେ ଆସି ବର୍ତ୍ତମାନ ଏହି ରାସ୍ତାରେ ଆମେ ଯିବା ଅତିକ୍ରମ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆମେ ଠିକ୍ ଆମେ ପାର୍ଲର ଜଙ୍କସନ୍ରୁ ପରେ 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 ପ୍ରୟାଗ ଯିବା ରାସ୍ତାରେ ବର୍ତ୍ତମାନ ଆମେ ଆସିଗଲୁ ଏହି ଅଳେଶ୍ୱର ମନ୍ଦିର ନିକଟବର୍ତ୍ତୀ। ତ ଏହି ଅଳେଶ୍ୱର ମନ୍ଦିର ବହୁ ପୁରାତନ ମନ୍ଦିର, ଆକୁ ଆଜି ଯାହାକୁ କହିଲେ ଏଇଟା ମାନେ ଐତିହାସିକ ମନ୍ଦିର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେତେବେଳେ ଶ୍ରୀ ରାମଚନ୍ଦ୍ର ଏବଂ ସୀତା ମାତାଙ୍କୁ ଖୋଜିବାକୁ ଲାଗିଥିଲେ, ମାତ୍ର ଭାତୃ ସହ ଲକ୍ଷ୍ମଣ ଭାତୃ ସହ ମିଶି ବାହାରିଥିଲେ, ତ ଏହି ମନ୍ଦିରରେ ଏହି ଅଳେଶ୍ୱର ପ୍ରଭୁ ଶ୍ରୀ ଶିବଙ୍କର ତ ପୂଜା ଅର୍ଚ୍ଚନା କରିଥିଲେ। ତ ଏହି ଅଳେଶ୍ୱର ମନ୍ଦିରକୁ ଆମେ ଆଜି ଦର୍ଶନ କରିବା। ଏହି ଅଳେଶ୍ୱର ମନ୍ଦିର ପରେ ଆମେ ଅଳେଶ୍ୱର ସି ବିଚ୍ ରାସ୍ତାକୁ ଯିବା। ତ ଆମେ କିଛି ଆମେ ପରିଦର୍ଶନ କରିବା, କିଛି ଜାଗା ବୁଲିବା। ତ ବହୁତ କିଛି ମାନେ ପୁରା ହରାଭରା ଜଙ୍ଗଲ୍ୟ ଅରଣ୍ୟ ଅଛି, ତ ଆପଣମାନେ ସବୁ ଦେଖୁଥିବେ। ତ ଏହି ମାନେ ବଟେଶ୍ୱର ମନ୍ଦିର ଭଳି ଇଏ ମଧ୍ୟ କିଛି ନିମ୍ନ ସ୍ତରରେ ଅଛନ୍ତି ମନ୍ଦିର। ତ ତେଣୁ ଆମେ ସବୁ ବୁଲି ଦେଖିବା। ଆମେ ବହୁ ପୁରାତନ ମନ୍ଦିର, ବହୁତ ପୁରାତନ ମନ୍ଦିର ଦେଖନ୍ତୁ, ପୁରା ପୁରାତନ ମନ୍ଦିର ଅଳେଶ୍ୱର ମନ୍ଦିର। ଏବଂ ଆମେ ମନ୍ଦିର ତଳକୁ ମଧ୍ୟ ଆମେ ଯିବା, ଯାହାକି ଏହି ତଳେ ଅବସ୍ଥିତ ଅଛି। ଏପଟେ ମଧ୍ୟ ଦେଖନ୍ତୁ କିଛି ଦୋକାନ ବାଡ଼ି ଅଛି, କିଛି ଜଙ୍ଗଲରେ ବି କିଛି ଗଛପତ୍ର ଅଭୟାରଣ୍ୟରେ ଅଛି ପରିପୂର୍ଣ୍ଣ। ସମସ୍ତେ ଏଠାକୁ ଆସନ୍ତି, ଆଉ ବହୁତ ଦର୍ଶକ ଆସନ୍ତି, କିନ୍ତୁ ଆମେ ଆସିଲା ବେଳେ ବର୍ତ୍ତମାନ ସନ୍ଧ୍ୟା ହୋଇଗଲାଣି, ତେଣୁକରି ଗହଳିର ପରିପୂର୍ଣ୍ଣ ଦେଖିବାକୁ ମିଳୁନି। ତେଣୁକରି ଆପଣମାନେ ବି ଆସନ୍ତୁ ଏବଂ ଦର୍ଶନ କରନ୍ତୁ।
ଇଏ ହେଉଛି ସେହି ମନ୍ଦିର ଚାରିପାର୍ଶ୍ୱ। ଇଏ ହେଉଛି ସମୁଦ୍ର କୂଳକୁ ଯିବା ରାସ୍ତାଟା, ଆମେ ଆଗକୁ ଆଗକୁ ଯିବା। ବର୍ତ୍ତମାନ ଏଇ ରାସ୍ତା ଦେଇ ଆମେ ବର୍ତ୍ତମାନ ଏବେ ସି ବିଚ୍କୁ ଆସୁଛେ। ଇଏ ହେଉଛି ସେଇ ଅଳେଶ୍ୱର ମନ୍ଦିର ପାଖର ନିକଟ ସମୁଦ୍ର ବେଳାଭୂମି, ତେଣୁ ଆମେ ଆସନ୍ତୁ ଆମେ ସମସ୍ତେ ମିଶି ଏହି ବେଳାଭୂମିରେ ଆନନ୍ଦ ଉଲ୍ଲାସିତ ହେବା। ଦେଖନ୍ତୁ ଏହି ସମୁଦ୍ର ବେଳାଭୂମି କାହିଁ କେତେ ଦୂର ଲମ୍ବି ଯାଇଛି। ୱାଓ, ଭେରି ନାଇସ୍, ଏକ୍ସଲେଣ୍ଟ।